ଆରେ, ଆମ ସ୍କୁଲ ତ ଏଇ କଇଥଖୋଲା ବଜାର ପାଖରେ ଥିଲା, କିନ୍ତୁ କାହିଁ ଦେଖାଯାଉନି। ବୋଧହୁଏ ଗଭର୍ଣ୍ଣମେଣ୍ଟ ଆମ ସ୍କୁଲକୁ ଉଠେଇ ଦେଲା। ଆମେ ପଢ଼ିଲା ବେଳେ ଠିକ୍ ସେଇ ଜାଗାରେ ଆଜବେଷ୍ଟ ଘରମାନ ଥିଲା, କିନ୍ତୁ ଏବେ ସେଠି ପଞ୍ଚତାରକା ହୋଟେଲ ପରି ଦେଖାଯାଉଥିବା ବିଲ୍ଡିଂ ଅଛି। ଏହା ଗଭର୍ଣ୍ଣମେଣ୍ଟ ଅଫିସ ନା କ'ଣ? ତାହେଲେ କ'ଣ ସ୍ୱାଇଁ ସାର୍ ଓ ଫକୀରା ସାର୍ଙ୍କୁ ମୁଁ କେବେ ଦେଖା କରିପାରିବିନି? ଯାଏଁ ସେ ବିଲ୍ଡିଂ ପାଖକୁ, ପଚାରିଲେ ବୋଧେ କିଛି ଜଣା ପଡ଼ିବ। खाई के पान बनारस वाला, खुल जाए बंद अकल का ताला। ମଉସା ନମସ୍କାର। ଦୟାକରି କହିବେ କି, ଆମ ସ୍କୁଲ ମାନେ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠଟି କ'ଣ ବନ୍ଦ ହୋଇଯାଇଛି? ଏଇ ଦେଖ, କ'ଣ ଲେଖା ହେଇଛି, ତମ ଉତ୍ତର ମିଳିଯିବ। ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠ ମାନେ ଏ ଆମ ସ୍କୁଲ ଏ ପ୍ରକାରର ପରିବର୍ତ୍ତନ! ଏକ ପଞ୍ଚତାରକା ହୋଟେଲ ପରି ଏତେ ସୁନ୍ଦର, ସୁସଜ୍ଜିତ ଓ ଉନ୍ନତ ମାନର ବିଦ୍ୟାଳୟ, ଏ କ'ଣ ସତରେ ଆମ ସେଇ ସ୍କୁଲ? ମଉସା, ମୋର ଏବେ ମନେ ପଡ଼ିଲା, ଆମ ସ୍ୱାଇଁ ସାର୍ କହୁଥିଲେ ଆମ ବିଦ୍ୟାଳୟ ନିଶ୍ଚୟ ଦିନେ ଭଦ୍ରକରେ ସବୁଠୁ ସୁନ୍ଦର ପରିବେଶ ଯୁକ୍ତ ବିଦ୍ୟାଳୟ ରୂପେ ଖ୍ୟାତି ପାଇବ। ମୋର ଆଗ୍ରହର ସୀମା ଉଲ୍ଲଙ୍ଘିତ ହେଉଛି। ଯାଏଁ ବୁଝି ଆସେ ଏପରି ରୂପାନ୍ତରଣର ପ୍ରକୃତ ତଥ୍ୟ କ'ଣ ଅଟେ। ଏ ଭଉଣୀ, ଟିକେ ଶୁଣ, ସ୍ୱାଇଁ ସାର୍ କେଉଁଠି ଅଛନ୍ତି, ମୋତେ ଟିକେ ତାଙ୍କ ପାଖକୁ ନେଇଯିବ? ହଉ ଭାଇ, ଆସ। କେଡ଼େ ସୁନ୍ଦର ଭାବରେ ପିଲାମାନେ ଠିଆ ହୋଇଛନ୍ତି। ଜାଣିଛ ଭଉଣୀ, ଇଏ ସ୍କୁଲ ଓ ପୁରୁଣା ସ୍କୁଲ ମଧ୍ୟରେ ଆକାଶ ପାତାଳ ତଫାତ। ଆଗରୁ ଆମ ସ୍କୁଲ କେମିତି ଥିଲା ଆମେ ଜାଣିନୁ। ଆମେ ନୂଆ କରି ନବମ ଶ୍ରେଣୀରେ ଆସିଛୁ। ଏଇଟା ଆମର 5ଟି ବିଦ୍ୟାଳୟ। ରୁହ, ମୋ ପାଖରେ ଆମ ପୁରୁଣା ବିଦ୍ୟାଳୟର କେତୋଟି ଫଟୋ ଅଛି, ଦେଖ। ଏ ଥିଲା ଆମ ପୁରୁଣା ସ୍କୁଲର ଆଗ ପଟର ଚିତ୍ର। ମୋ ବିଦ୍ୟାଳୟ ଆଜି ପିନ୍ଧିଛି ନୂତନ ତାର ପରିପାଟୀ। ମୁଁ ଗର୍ବିତ ଆଜି ଏହା ପାଇଁ, ମୋ ବିଦ୍ୟାଳୟ ଅଟେ 5ଟି। ଆଜି ଉନ୍ନତିର ଶିଖରରେ ସତେ ପାହିଗଲା ରାତି। ତାର ପ୍ରତି କୋଣ ମହକୁଛି ଶୈକ୍ଷିକ ରେଣୁରେ ବର୍ତ୍ତି। ଚାଲ ଭାଇ, ମୁଁ ଦେଖାଇବି ଆମ ବିଦ୍ୟାଳୟ। ଏହା ହେଲା ଆମ ସାଇନ୍ସ ଲ୍ୟାବ୍। ସ୍ୱାଇଁ ସାରଙ୍କ ତତ୍ତ୍ୱାବଧାନରେ ଆମେ ଏଠାରେ ବିଷୟଗତ ଓ ଜ୍ଞାନଗତ ସମସ୍ତ ପରୀକ୍ଷଣ କରୁ। ଏହା ହେଲା ଆମ ଇ ଲାଇବ୍ରେରୀ। ଏଠାରେ ଆମେ ଲାଇବ୍ରେରୀର ବହି ଆଣି ପଢ଼ୁ ଓ ଅନେକ ଜ୍ଞାନ ପାଇଥାଉ। ଆସ ଭାଇ, ଦେଖିବ ଆମ ମର୍ଣ୍ଣିଂ ଆସେମ୍ବଲି। ଏଥିରେ ବହୁତ ମଜା ଲାଗେ। ସାହିତ୍ୟ ସୃଜନୀ, କୌଶଳୀ, ଜିଜ୍ଞାସା ଓ କ୍ରୀଡ଼ାଙ୍ଗନା କ୍ଲବ ଆମ ବିଦ୍ୟାଳୟରେ ଅଛି। ମଲ୍ଟି ଟ୍ୟାବ୍ ଦେଖ ଭାଇ, ଆଉ ଧାଡ଼ିରେ ଠିଆ ହେଇ କଳ ପାଖରେ ଭିଡ଼ କରୁନାହୁଁ। ଭାଇ, ଏ ଦେଖ ୱାଟର ଫିଲ୍ଟର ସିଷ୍ଟମ। ଏବେ ଆମେ ସଫା ପାଣି ପିଉଛୁ। ଏହା ହେଉଛି ଆମ ସ୍ମାର୍ଟ କ୍ଲାସରୁମ୍। ଏଠାରେ ଆମେ ସ୍ମାର୍ଟ ବୋର୍ଡ ଦ୍ୱାରା ପଢ଼ୁ। ସାର୍ ମାଇକ୍ରୋଫୋନରେ ପଢ଼ାନ୍ତି। ଆମ ଭଉଣୀ, ସବୁଜ ବଳୟ ପରି ଏହା ଦେଖାଯାଉଛି। ସୁନ୍ଦର ବଗିଚା ଓ ଖେଳ ପଡ଼ିଆ ଦେଖି ଲାଗୁଛି ସତେ ଯେମିତି ଏକ ବିରାଟ ବଡ଼ ଷ୍ଟାଡିୟମ। ଏହା ଥିଲା 5ଟି ବିଦ୍ୟାଳୟ ଉପରେ ସ୍କ୍ରାଚ୍ ପ୍ରକଳ୍ପ। Thanks for watching, bye bye.